ଅନେକ ସମୟରେ ଲୋକମାନେ ଶାରୀରିକ ସମ୍ପର୍କ ପରେ ଶୋଇବା ପାଇଁ ପସନ୍ଦ କରନ୍ତି, କିନ୍ତୁ ଏପରି ବେଳେ ଆପଣମାନଙ୍କୁ ଏହି ବିଷୟରେ କିଛିଟା ଧ୍ୟାନ ରଖିବା ପାଇଁ ପଡିବ। ତେବେ ଯଦି ଆପଣମାନେ ଏହାକୁ ନ ମାନନ୍ତି ତେବେ ବିଭିନ୍ନ ସମସ୍ୟା ଆପଣଙ୍କୁ ଦେଖା ଦେଇପାରେ, ଯାହାଦ୍ୱାରା ଆପଣମାନଙ୍କ ସ୍ୱାସ୍ଥ୍ୟ ଉପରେ ବହୁତ ପରିମାଣରେ ପ୍ରଭାବ ପଡିଥାଏ। ତେବେ ସୂଚନା ଅନୁସାରେ ଯେଉଁମାନେ ଶାରୀରିକ ସମ୍ପର୍କ ପରେ ବ୍ୟସ୍ତ ହୋଇ ଶୋଇପଡନ୍ତି ତେବେ ଶରୀରରେ ଅନେକ ମାତ୍ରାରେ ନାନା ପ୍ରକାର ରୋଗ ଯଥା ହୋଇଥାଏ। ତେବେ କହିବାକୁ ଚାହିଁବୁ, ସମ୍ବନ୍ଧ କରିବା ସଙ୍ଗେ ସଙ୍ଗେ ପରିସ୍ରା କରିବା ଜରୁରୀ ଅଟେ, ଯାହାଦ୍ୱାରା ଶରୀରରେ ଥିବା ଶୁକ୍ରାଣୁ ଏବଂ ଜୀବାଣୁ ଆଦି ଶରୀରରୁ ବାହାରି ଯାଇଥାନ୍ତି। ତେବେ ପରେ ପରେ ଶରୀର ଭିତରୁ ଆପଣମାନଙ୍କୁ ସଂକ୍ରମିତ ହେବାର ଆଶଙ୍କା ରହିନଥାଏ। ତେବେ ସମ୍ପୂର୍ଣ୍ଣ ଭାବେ କହିବା ପାଇଁ ଗଲେ ପରିସ୍ରା ହେଉଛି ଗୋଟିଏ ପ୍ରାକୃତିକ ଏସିଡ। ଯଦି ସଙ୍ଗେ ସଙ୍ଗେ ପରିସ୍ରା ହୋଇଥାଏ ତେବେ ନିଶ୍ଚିତ ଭାବେ ଆପଣମାନେ ବାହ୍ୟ କୀଟାଣୁ ନଷ୍ଟ ହୋଇଥାଏ, ଏହାଦ୍ୱାରା ଆପଣ ସୁସ୍ଥ ରହିଥାନ୍ତି। ଆଶା କରେ ଏହି ଭିଡିଓଟି ଆପଣଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତାହେଲେ ହ୍ୱାଟ୍ସଆପରେ ଯେତେ ପାରୁଛନ୍ତି ସେୟାର କରନ୍ତୁ। ହ୍ୱାଟ୍ସଆପରେ ଆପଣଙ୍କର ଯେତେ ବି ଗ୍ରୁପ ଅଛି ନିହାତି ଭାବେ ସେୟାର କରି ନିଅନ୍ତୁ। ଏବେ ହିଁ ସେୟାର କରି ନିଅନ୍ତୁ ଦର୍ଶକ ବନ୍ଧୁ।